কোনটা ফটো উঠা বল ধরে পিলা পিলা মাকড় দানি পিলা পিলা মাকড় দানি। আচ্ছা শান্ত ভাই, ଆଉ ଆପଣ କ'ଣ ମାଲିଆଟୁରୁ ଆସିକି ଆପଣଙ୍କୁ କେମିତି ଲାଗୁଛି ଜାଗାଟା? ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଭଲ ଲାଗୁଛି ଲାଗୁଛି। ମୁଁ ଏତେ ବଡ଼ ପାହାଡ଼ ଉପରେ ଯଦି ଆମେ ଆଜି ଛଡ଼ିଛେ, ଏଇଟା ଆମ ପାଇଁ ଆମ ଭାଗ୍ୟ। ହଁ ଆଜି ତ ଗୋଟେ ଦିନ ହିଁ ଚଢ଼ିବାକୁ ପଡ଼ୁଛି, ସବୁଦିନ ତ ଆସିପାରିବାନି। ହଁ ଆଜି ୱାନ୍ ଟାଇମ୍ ତ ଆସିଛେ, ସେଇଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ହଁ ହାପି ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ। ଆଉ ଆପଣଙ୍କ ଯୋଉ ଫ୍ରେଣ୍ଡସଟା ଯୋଉ ଫୋନ କରୁଥିବାର, ଆଉ ସେ ଧ୍ୟାନରେ ନାହିଁ କି ଏବେ ମୋର ବର୍ତ୍ତମାନ? କେହି ଫ୍ରେଣ୍ଡ ନାହିଁ, ବାସ ନାହିଁ, ସେ ଧ୍ୟାନଟା ଏବେ ଭୁଲିଗଲା। ଏବେ ପାହାଡ଼ ଜଙ୍ଗଲ ଦେଖିବା ନି, ଚାଲନ୍ତୁ ଆଗେ ଆଗେ କଥା ହେଇକିଆ ଦେଖିବା। ତୁ ଧରେ